ଚାଷ ଉପରେ ନିର୍ଭର କରୁଥିବା ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ଚାଷୀଙ୍କ ପାଇଁ ଦାଉ ସାଧୁଛି ଚକବନ୍ଦୀ ସମସ୍ୟା। ଜିଲ୍ଲାରେ 92ଟି ମୌଜା ଚକବନ୍ଦୀ ଅଧୀନରେ ଥିବାବେଳେ କେବଳ ଅନୁଗୁଳ ନିର୍ବାଚନ ମଣ୍ଡଳୀରେ ରହିଛି ସର୍ବାଧିକ 72ଟି ମୌଜା। ଜମିଜମା ଚକ ଚିହ୍ନଟ କରି ପ୍ରଦାନ ନ କରାଯିବା ଯୋଗୁଁ 40 ବର୍ଷରୁ ଅଧିକ ସମୟ ହେବ ଲୋକେ ଜମି ଦଖଲ କରି ଆସୁଛନ୍ତି ସତ, ହେଲେ ଆବଶ୍ୟକ ସ୍ଥଳେ ଜମି କିଣା ବିକା କରିପାରୁନାହାନ୍ତି। ରାଜସ୍ୱ ଓଗେର ନଦେଲେ ବାସିନ୍ଦାଙ୍କୁ ଜାତି ଆୟ ଉତ୍ତରାଧିକାରୀ ପ୍ରମାଣପତ୍ର ମିଳୁନାହିଁ। ଶିଳ୍ପ ପ୍ରତିଷ୍ଠା ପାଇଁ ଭିତ୍ତିଭୂମି ଥିବା ଏହି ଜିଲ୍ଲାରେ କାରଖାନା ପ୍ରତିଷ୍ଠା, ଖଣି, ରେଲୱେ ଓ ସଡ଼କ ପାଇଁ ଜମି ଅଧିଗ୍ରହଣ ସମୟରେ ଶାବକ ଦଖଲ ଭୋଗ କରୁଥିବା ପ୍ରଜାଙ୍କୁ କ୍ଷତିପୂରଣ ବି ମିଳିପାରୁନାହିଁ। ବିଧାୟକ ରଜନୀକାନ୍ତ ସିଂ କିନ୍ତୁ ପାଟିରେ ତାଲା ପକାଇ ବସିଛନ୍ତି। 218 ଗାଁ ଭିତରୁ କେବଳ 92ଟା ଗାଁକୁ ଚକବନ୍ଦୀରେ ଟେକଅପ୍ କରିଥିଲେ। ସେଇଟା ହେଉଛି 1973 ଆରମ୍ଭ ହୋଇଥିଲା। ଯାହା ହଉ ଏମିତି ତାଙ୍କର 73 1981-82 ଚକବନ୍ଦୀ କାମ ଶେଷ କଲେ ଏବଂ ସେମାନଙ୍କର ସେହି ଅନୁପାତରେ ନୂଆ ନକ୍ସା ତିଆରି ହୋଇଗଲା। ନୂଆ ନକ୍ସା ତିଆରି ହୋଇଗଲା ଏବଂ ତାଙ୍କର କାମ କମ୍ପ୍ଲିଟ୍ କଲେ ଏବଂ ନୂଆ ନକ୍ସା ତିଆରି ହେଲା ପରେ ବି ମଧ୍ୟ କିନ୍ତୁ ଚାଷୀଙ୍କୁ ଡିମାର୍କେସନ୍ ଦେଇନାହାନ୍ତି କିମ୍ବା ଚାଷୀ ପୋଜିସନ୍ ନେଇନାହିଁ। ସେ ଆଗରୁ ଯେଉଁ ଟାଇପ୍ର ପୁରୁଣା ଶାବକ ଅନୁଯାୟୀ ଚାଷ କରୁଥିଲା ଏବେ ମଧ୍ୟ ସେଇ ଆକାରରେ ସିଏ ଚାଷ କରୁଛି। ଅସୁବିଧା ବୋଲି ନାହିଁ ନହେଲେ କହିଲେ ନ ଚଳେ। ଆଉ ଚକବନ୍ଦୀ ଦ୍ୱାରା ଆମେ ଧର ଗୋଟେ ଝିଅଟିଏ ବାହାଘର କରିବା ପାଇଁ ଆମେ ଚକ ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଆମର ଯେଉଁ ଚକ ସିଷ୍ଟମ୍ କରିଦେଇ ଚକରୁ ଆମେ ଖଣ୍ଡେ ବିକିପାରୁନୁ କି ଝିଅ ଗୋଟିଏ ବାହାଘର କରିପାରୁନୁ କି ଖଣ୍ଡେ ଚକ ହେବା ଦ୍ୱାରା ଘର ଖଣ୍ଡେ ବି କରିପାରୁନୁ। ଆମର ବହୁତ ସମସ୍ୟା ଚକ ଦ୍ୱାରା ରହୁଛି। 3 ଥର କଲେକ୍ଟର ଅଫିସ୍ ଯାଇକିନା ଅଭିଯୋଗ କରିଥିଲୁ କିନ୍ତୁ କଲେକ୍ଟର ଆମ କଥା କିଛି ଶୁଣୁନାହାନ୍ତି। ଗେଟ୍ ମୁହଁରେ ପୋଲିସ ଛେକି ଦେଉଛନ୍ତି, ଆମେ ଭିତରକୁ ଏଣ୍ଟ୍ରି ହୋଇପାରୁନୁ, କଲେକ୍ଟର ବି ସାମ୍ନାକୁ ଯାଇପାରୁନୁ, ଯାହାଫଳରେ ଆମେ 3 ଥର ବି କଲେକ୍ଟର ଅଫିସ୍ ଯାଇକିନା ଘେରୁଆ କରିଥିଲୁ କିନ୍ତୁ ତା ଦ୍ୱାରା କିଛି ସମ୍ଭବ ହୋଇପାରୁନି। ସେପଟେ ଅଧାରେ ଅଟକିଛି ନନ୍ଦପୁର ପଞ୍ଚାୟତ କରଣା ସିଂହଠାରେ ପ୍ରସ୍ତାବିତ ହିଡ଼ିସିଂ ମଧ୍ୟମ ଜଳସେଚନ ପ୍ରକଳ୍ପ। ହିଡ଼ିସିଂ ପ୍ରକଳ୍ପ ପାଇଁ ମୋଟ 300 ହେକ୍ଟର ଜମି ଆବଶ୍ୟକ। ପ୍ରକଳ୍ପ ନିର୍ମାଣ ହେଲେ ପୂର୍ତ୍ତ ବିଭାଗର 3.5 କିଲୋମିଟର ରାସ୍ତା ପାଣିରେ ବୁଡ଼ିବ। ଏହି ରାସ୍ତା ପରିବର୍ତ୍ତେ 5 କିଲୋମିଟର ନୂଆ ରାସ୍ତା କରତପଟା ଗାଁ ଦେଇ ପବଲା କୃଷ୍ଣଚକ୍ରଗଡ଼ ଜଙ୍ଗଲ ଦେଇ ପମ୍ଫାସର ପୋଲ ପାଖରେ ମିଶିବ। ପ୍ରକଳ୍ପ ଓ ରାସ୍ତା ବୁଡ଼ି ଅଞ୍ଚଳ ନୂତନ ରାସ୍ତା ନିର୍ମାଣ ହେଲେ ସମୁଦାୟ 87 ହେକ୍ଟର ଜଙ୍ଗଲ ଜମି ନଷ୍ଟ ହେଉଛି। ଏହାର ଭରଣା ପାଇଁ ଦେବଗଡ଼ ବନଖଣ୍ଡର ପାଲହଡ଼ା ରେଞ୍ଜ ବରାଢ଼ିଓ, କାଦମ୍ବିନୀପୁର, ତନୁଗୁଳା ଅଞ୍ଚଳରୁ 94 ହେକ୍ଟର ସରକାରୀ ଜମି ଏବଂ ଅନୁଗୁଳ ବନଖଣ୍ଡ ଅଞ୍ଚଳରୁ 120 ହେକ୍ଟର ଖୋଲା ଜଙ୍ଗଲ ଜମିରେ ସମୁଦାୟ 70,000 ଗଛ ଲାଗିବ। ସେହିପରି ରାସ୍ତା ନିର୍ମାଣ ପାଇଁ ପିଲର ପୁଲିଂ, DGPS, GPS ରିଡିଂ ହେବା ସହ ମ୍ୟାପ୍ କାର୍ଯ୍ୟ ସରିଛି। ହେଲେ ଏସବୁ କେବଳ ସରକାରୀ କାଗଜ କଲମରେ ସୀମିତ ଥିବାବେଳେ ଚାଷୀଙ୍କୁ କେବେ ଏହାର ସୁଫଳ ମିଳିବ ସେ ନେଇ ଚିନ୍ତାରେ ଚାଷୀ। ବିଜୟ ପଟ୍ଟନାୟକ ଆମର ଥିଲେ ଚିଫ୍ ସେକ୍ରେଟେରୀ, ତାଙ୍କ ପାଖକୁ ଯାଇଥିଲୁ। ସେଇଠି ସେ ଫାଇଲ ଗୋଟେ ମଞ୍ଜୁର କଲେ ହିଡ଼ିସିଂ ପାଇଁ 10,000 ଦେଲେ ସର୍ଭେ କରିବା ପାଇଁ। ତେଣୁ ସର୍ଭେ କାମ ତ ସରିଲା ନା, ଏ ଯେଉଁ ହିଡ଼ିସିଂର କାମ ଅଛି 320 ହେକ୍ଟର ଜଙ୍ଗଲ ଜମି ବୁଡ଼ୁଛି, ସେଇଟା ପାଲଡ଼ାରେ 3ଟା ମୌଜାରେ ଦିଆହେଇଛି। ସେଇଟା ଦେବଗଡ଼ DF ନେଇନା ମଞ୍ଜୁର କରିଦେଲା, ତାପରେ ଏଠି 70,000-95,000 ଗଛ କଟୁଛି। ସେପରି ନିର୍ବାଚନ ମଣ୍ଡଳୀର ଅନ୍ୟତମ ମୁଖ୍ୟ ଅଞ୍ଚଳ ବନ୍ତଳାରେ ଏକ ଅଗ୍ନିଶମ କେନ୍ଦ୍ର ପ୍ରତିଷ୍ଠା ପାଇଁ ଲୋକେ ଦୀର୍ଘ ବର୍ଷ ହେବ ଦାବି ଆପତ୍ତି କରିଆସୁଥିଲେ ସୁଦ୍ଧା ସରକାର ଏଥିପ୍ରତି ସବୁବେଳେ ଅଣଦେଖା କରିଆସିଛନ୍ତି। ଖୋଦ ବିଧାୟକ ରଜନୀକାନ୍ତ ସିଂ ମଧ୍ୟ ଏନେଇ ନିଦା ବିଷ୍ଣୁଥିବା ଲୋକେ ଅଭିଯୋଗ କରିଛନ୍ତି। ବନ୍ତଳାଠାରେ ଆୟୋଜିତ ଏକ ସଭାରେ ଖୋଦ ମୁଖ୍ୟମନ୍ତ୍ରୀ ଅଗ୍ନିଶମ କେନ୍ଦ୍ର କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ତାହା କେବଳ ଘୋଷଣାରେ ହିଁ ସୀମିତ ରହିଛି। ଯେତେବେଳେ ଅଞ୍ଚଳରେ ଦୁର୍ଭାଗ୍ୟବଶତଃ କେଉଁଠି ନିଆଁ ଲାଗେ, ଅନୁଗୁଳ ସହରରୁ ଅଗ୍ନିଶମ ଗାଡ଼ି ପହଞ୍ଚିବା ବେଳକୁ ସବୁ ଶେଷ ହୋଇଯାଏ। ଅନୁଗୁଳ ଜିଲ୍ଲାଠାରୁ 22 କିଲୋମିଟର ଦୂରରେ ଯେତେବେଳେ ଘରଟିଏ ନିଆଁ ଲାଗୁଛି ସେ ଗାଁ ପୋଡ଼ି ଯାଉଛି ପଛେ, କିନ୍ତୁ ଲୋକମାନେ ନିଆଁରୁ ତ୍ରାହି ପାଇପାରୁନାହାନ୍ତି। ବାରମ୍ବାର ଦାବି ସତ୍ୟ କଲା ମଧ୍ୟ ଦାବି ପ୍ରଦାନ କଲେ ମଧ୍ୟ ଦମକଳ କେନ୍ଦ୍ରଟିଏ ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହୋଇପାରିନାହିଁ। ଅଞ୍ଚଳରେ ଗୋଟେ ଫାୟାର ଷ୍ଟେସନ ହେବ ତାକୁ ପ୍ରତିଶ୍ରୁତି ଦେଲେ, ମଝିରେ ନୋଟିଫିକେସନ ବି ହେଲା, ନିଯୁକ୍ତି ପାଇଁ ବାହାରିଲା, ବିଜ୍ଞପ୍ତି ବାହାରିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାର କୌଣସି
ବାସ୍ନା ନାହିଁ କି ଗନ୍ଧ ନାହିଁ ବା କୌଣସି ପ୍ରକାର ଆରମ୍ଭ ହେଇନି। ସେପଟେ ହାତୀ ପାଇଁ କଲବଲ ହି ନିର୍ବାଚନ ମଣ୍ଡଳୀର ଲୋକେ। ଏକର ଏକର ଧାନ ଫସଲ ଖାଇଯାଉଛନ୍ତି ହାତୀ ପଲ, ଉଜୁଡ଼ି ଯାଉଛି ଚାଷୀଙ୍କ ସୁନାର ଫସଲ। ଖାଲି ଯେ ଧାନ କ୍ଷେତ ଉଜାଡ଼ି ଦେଉଛନ୍ତି ହାତୀ ତାହା ନୁହେଁ, ଅନେକ ଚାଷୀଙ୍କ ପରିବା ଚାଷ ବି ନଷ୍ଟ କରୁଛନ୍ତି। ହାତୀ ସହ ଲଢ଼େଇରେ ଅନେକ ସମୟରେ ଜୀବନ ବି ଯାଉଛି, କେତେବେଳେ ମଣିଷର ତ କେତେବେଳେ ହାତୀଙ୍କର। ଏ ଦିଗରେ କୌଣସି ଚିନ୍ତା କରୁନାହାନ୍ତି ସ୍ଥାନୀୟ ବିଧାୟକ। ଏ ଯେଉଁ 22 ପଞ୍ଚାୟତରେ ହାତୀର ଉପଦ୍ରବ ଦ୍ୱାରା ପାଖାପାଖି 32 ଲୋକ ମୃତ୍ୟୁବରଣ କଲେଣି ଏବଂ ଏ ଅଞ୍ଚଳର 22 ପଞ୍ଚାୟତର ଜନଜୀବନ ଅର୍ଥାତ୍ ଜୀବିକା ମଧ୍ୟ ବନ୍ଦ ହୋଇସାରିଲାଣି, ଯଦ୍ୱାରା କି ଲୋକମାନେ ଆଉ ଖାଇବା ପାଇଁ ମଧ୍ୟ ନିଜ ପେଟ ପୋଷିବା ପାଇଁ ମଧ୍ୟ ଆଉ ସେମାନଙ୍କର ସକ୍ଷମ ନାହିଁ, ଯଦ୍ୱାରା କି ଜୀବିକା ମଧ୍ୟ ବନ୍ଦ ହୋଇସାରିଲାଣି, ତେଣୁ ସେମାନେ ଆଉ ରହିବା ପାଇଁ ଉପଯୁକ୍ତ ସ୍ଥାନ ମଧ୍ୟ ଖୋଜିଲେଣି। ହାତୀ ବର୍ତ୍ତମାନ ଲୋକମାନଙ୍କୁ ଧନ ଜୀବନ ନଷ୍ଟ କରୁଛି, କିନ୍ତୁ ତାଙ୍କୁ କୌଣସି ଲୋକପ୍ରତିନିଧି ଆଦୌ ମାନେ ଦୃଷ୍ଟି ଦେଉନାହାନ୍ତି, ଯାହାଦ୍ୱାରା ଲୋକମାନଙ୍କର ଧନ ଜୀବନ କ୍ଷତି ହେଉଛି। ବର୍ତ୍ତମାନ ଆମର ଯେଉଁ ବିଧାୟକ ଯିଏ ସେ ସ୍ଥାଣୁ ପାଲଟି ଯାଇଛନ୍ତି, ସେ କୌଣସି କାମ କରୁନାହାନ୍ତି। ଏଠି ଜଣେ ଜନପ୍ରତିନିଧି ଏଭଳିଆ ହେବା ଦରକାର ଯିଏକି ଲୋକଙ୍କ ସମସ୍ୟା ସହିତ ଜଡ଼ିତ ହେବା ଦରକାର। ନିର୍ବାଚନ ମଣ୍ଡଳୀର ଅନେକ ଗାଁରେ ଏବେ ବି ରହିଛି ପିଇବା ପାଣିର ସମସ୍ୟା, ଯାହା ପାଇଁ ଲୋକେ ପ୍ରଶାସନ ଓ ଜନପ୍ରତିନିଧିଙ୍କ ସମ୍ପୂର୍ଣ୍ଣ ଅକ୍ଷମତାକୁ ହିଁ ଦାୟୀ କରୁଛନ୍ତି। ଅନେକ ଗାଁରେ ବସୁଧା ଯୋଜନାରେ ପାଣି ପାଇ ବିଛା ଯାଇଛି, ହେଲେ ଅନେକ ସମୟରେ ପାଣି ଆସେନି। ଏବେ ବି ଅନେକ ଗାଁକୁ ଭଲ ରାସ୍ତା ନାହିଁ, ଫଳରେ ଲୋକେ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। କେବେ କେବେ ଗାଁକୁ ଆମ୍ବୁଲାନ୍ସ ଆସି ନ ପାରିବାରୁ ଲୋକେ ଶଗଡ଼ରେ ବି ଲୋକଙ୍କୁ ବୋହି ନେଇଥିବା ନଜିର ଅଛି। କଳକାରଖାନା ଯେତିକି ବଢ଼ିଛି, ରାସ୍ତାଘାଟ ସେତିକି ନାହିଁ, ମେଡ଼ିକାଲ ଇନଫ୍ରାଷ୍ଟ୍ରକ୍ଚର୍ ବଢ଼ିଛି ସତ, କିନ୍ତୁ ସେଠି ଷ୍ଟାଫ୍ ନାହାନ୍ତି, ଯେଉଁଠି ଲୋକ ସେବା ପାଉନାହାନ୍ତି, ଏଇଟା ସତ କଥା। ଆମେ ତାକୁ ଭୋଟ ଦେଇଛୁ, କିନ୍ତୁ ଆମେ ସେ ସେବା ପାଉନୁ। ନିହାତି ଆମେ ଆଶା କରିବୁ ଯେ ଯେଉଁ ଲୋକ ଆଗକୁ ଆସିବ, ଯେ ଲୋକଙ୍କ ଶୁଣିବ ଯେ ମେଡ଼ିକାଲରେ ଷ୍ଟାଫ୍ ସଂଖ୍ୟା ବଢ଼ିବ, ସ୍କୁଲରେ କଲେଜମାନଙ୍କର କଲେଜରେ ବିଲ୍ଡିଂ ବଢ଼ିଯାଉଛି, କିନ୍ତୁ ଲୋକ ସେତିକି ଷ୍ଟାଫ୍ ନାହାନ୍ତି, ମାନେ ସବୁ କଣ୍ଟ୍ରାକ୍ଚର ଷ୍ଟାଫ୍ ରହୁଛନ୍ତି, ଯେଉଁମାନେ ସ୍ଥାୟୀ ଷ୍ଟାଫ୍ କେହି ନାହାନ୍ତି। ଶିକ୍ଷାଦାନରେ ବହୁତ ବ୍ୟାଘାତ ହେଉଛି। ଆଶା କରିବୁ ଯେଉଁ ବି ପ୍ରାର୍ଥୀ ଆସୁ ଭଲ କାମ କରିବ। ଖର୍ଚ୍ଚ ହେଉଛି, କିନ୍ତୁ ପାଣି କୁଆଡ଼େ ଯାଉନି, ପାଣି ଡ୍ରେନ୍ରେ ରହୁଛି, ମଶା ହେଉଛନ୍ତି ଲୋକ, ଏଇଟା ସବୁ ସମସ୍ୟା ହେଲା। ଆଉ ଟ୍ରାଫିକ୍ଟା ଆପଣ ଦେଖୁଛନ୍ତି, ଗାଡ଼ି ମଟର ଜାମ୍ ହେଉଛି। ପୌରପାଳିକାର ସମସ୍ୟା ଦେଖିଲେ ବି ଆପଣଙ୍କ ଅକଲ ଗୁଡ଼ୁମ ହୋଇଯିବ। ଅନୁଗୁଳ ନିର୍ବାଚନ ମଣ୍ଡଳୀର ମୁଖଶାଳା ହୋଇଥିଲେ ବି ବିଧାୟକ ରଜନୀକାନ୍ତ ସିଂଙ୍କର ନଜର ବୋଧୁ ଏହା ଉପରେ ପଡ଼ୁନାହିଁ। ଅଳିଆ ଆବର୍ଜନା ସଫା ସହ ଆଲୋକୀକରଣ କରିବାରେ ପୌରପାଳିକା ଓ ବିଧାୟକ ବିଫଳ। ସହରର ଅନେକ ସ୍ଥାନରେ ଦିନ ଦିନ ଧରି ଗଦା ହୋଇ ରହୁଛି ଅଳିଆ। ଉଠା ଦୋକାନୀଙ୍କୁ ସ୍ଥାୟୀ ରୋଜଗାର ଦେବା ପାଇଁ ସହରର ବିଭିନ୍ନ ସ୍ଥାନରେ ଭେଣ୍ଡିଂ ଜୋନ୍ ନିର୍ମାଣ ହୋଇଥିଲେ ବି ତାହାର ଆବଣ୍ଟନ କରାନଯାଇ ଏବେ ଭୂତ କୋଠି ପାଲଟିଛି। ବିଭିନ୍ନ ସମୟରେ ସେହି ସ୍ଥାୟୀ ଭେଣ୍ଡିଂ ଜୋନ୍ ଘରେ ଅନେକ ଅସାମାଜିକ କାର୍ଯ୍ୟକଳାପ ବି ନଜରକୁ ଆସୁଛି। ସହରକୁ ଆସୁଥିବା ଲୋକଙ୍କୁ ସୁବିଧା ଓ ସହଜରେ ଶୁଦ୍ଧ ପିଇବା ପାଣି ଯୋଗାଇବାକୁ ଅନେକ ସ୍ଥାନରେ ୱାଟର ଏଟିଏମ୍ ନିର୍ମାଣ କରାଯାଇଛି, ହେଲେ ବିଡ଼ମ୍ବନାର କଥା, ଠିକାଦାର ବିଲ୍ କରିସାରିଥିବା ବେଳେ ୱାଟର ଏଟିଏମ୍ରୁ ପାଣି ମୁନ୍ଦେ ବାହାରି ନାହିଁ। ସେହିପରି ବସ୍ତି ବାସିନ୍ଦାଙ୍କ ପାଇଁ ଆରମ୍ଭ ହୋଇଥିବା ଜାଗା ମିଶନରେ ଅନେକ ଦୁର୍ନୀତିର ଗନ୍ଧ ରହିଛି। ପ୍ରକୃତ ହିତାଧିକାରୀ ଆଜି ବି କାନମୁଣ୍ଡା ଆଉଁସି ପଡ଼ିଛନ୍ତି। ସବୁବେଳେ ତ ମୁଖ୍ୟରେ ଶୀର୍ଷରେ ରହିଛି ରାଜରାସ୍ତା ନାହିଁ, ଯେଉଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଦ୍ୱିତୀୟ ଜିନିଷ ଜଳବାୟୁ ପାଣି, ଏସବୁ ଅସ୍ୱାସ୍ଥ୍ୟକର। ତା ସହିତ ସହିତ ଲୋକଙ୍କୁ ଆଜି ଯାକେ ଘର ଘରକୁ ପାଣି ବି ପହଞ୍ଚି ପାରି ନାହିଁ, ଲୋକଙ୍କ ପାଇଁ ନିଯୁକ୍ତି ନାହିଁ। ନିଯୁକ୍ତି ଅନୁଗୁଳରେ 4-5 କଳକାରଖାନା ଗଢ଼ି ଉଠିଛି, ଶିଳ୍ପାଞ୍ଚଳ, କିନ୍ତୁ ଅନୁଗୁଳର ଜନତାଙ୍କ ପାଇଁ ସେଥିରେ କୌଣସି ସ୍ଥାନ ନାହିଁ। ତ ନିଶ୍ଚିତ କହିବି, ସ୍ୱାସ୍ଥ୍ୟ ବ୍ୟବସ୍ଥା ଅନୁଗୁଳରେ ନାହିଁ କହିବାକୁ ଗଲେ। ଯେଉଁ ଜାଗାରେ ମେଡ଼ିସିନ୍ ସ୍ପେଶାଲିଷ୍ଟ ଡକ୍ଟର ରହିବା କଥା, ସେ ଜାଗାରେ ମେଡ଼ିସିନ୍ ସ୍ପେଶାଲିଷ୍ଟ ନାହାନ୍ତି। ମୋଟାମୋଟି ଅନୁଗୁଳ ବିଧାୟକଙ୍କର ନିଜ ନିର୍ବାଚନ ମଣ୍ଡଳୀରେ ପାଦ ନ ପଡ଼ିବା ଏବଂ ବିକାଶ ଥମିଯିବା ହିଁ ଏଥର ନିର୍ବାଚନର ମୁଖ୍ୟ ମୁଦ୍ଦା। ଅନୁଗୁଳରୁ କ୍ୟାମେରା ପର୍ସନ୍ ଶୁଭରଞ୍ଜନ ନାଥଙ୍କ ସହ ତପନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।